ନା କୁଟୁକୁ ଯାଇଥିଲୁ କାକୁଡି କିଆରିକି ଦେଖେଇନୁ କାକୁଡି ହେଇନି 2-4 ଦିନ ହେଲା ତ ଆଣୁନୁ। କାକୁଡି ଆଉ ଅଛି ଆରପଡା ଛୁଆ ତ ସବୁବେଳେ ତା ଚୋରି କରି ତାକୁ ନେଇ ପଳେଇ ଗଲେଣି। ଆଉ ମୂଳେ ଗୋଟିଏ କାକୁଡି ନାହିଁ। ମୁଁ ଖାଲି ବୁଲି ବାଲିକି ସକାଳୁ ଆଇଲିଣି। କୋଉ ଛୁଆ ନଉଛନ୍ତି ସେ? ସେ ତାଙ୍କ ଆରପଡା ପିଲା ନଉଛନ୍ତି। ସେ ଯାହାକୁ ପଚାରିଲା ବେଳକୁ ସେ ଆଉ ନାଁ କହୁନାହାନ୍ତି। ମୁଁ ବା ଦେଇଥିଲି ପଇସା 2 କିଲୋ ଦବା ଲାଗି। ତୁ ପଇସା ଦେଇଥିଲୁ ସେ ପଇସା ମୁଁ ରଖିଛି। ସେ ପଇସା ମୁଁ ଖର୍ଚ୍ଚ କରିଦେଇଥିଲି ନା ଆଉ କାକୁଡି ମୂଳେ ବିଲ ଗଲା ବେଳକୁ ନାହିଁ ତାର। ଯାଉ ଆଉ 2-4 ଦିନ ଯାଉ ତ ଦେବି ଆଉ। ଛୁଆକୁ ଟିକେ ଧରା ପକାନ୍ତେ କି କିଏ? ଧରା ପଡିବେ ଜଗିକି ରହିଲେ ଧରା ପଡିବେ। ନା ତୁ ଯୋଉ କାମ କରୁଛୁ ଭଲ କାମ କରୁନୁ। ମୋ ପଇସା ଦେଲେ ମୁଁ ଉଠିଯିବି। କି ପଇସା ବା କେତେ ଦେଇଥିଲୁ? 40 ଟଙ୍କା ଦେଇଛି। କି ବାର ଦେଇଥିଲୁ? ସେ ଦେଲାଣି ମତେ ଏଠି 3-4 ଦିନ ଖଣ୍ଡେ ଦେଇଥିଲା ରବିବାର ଦିନ। ସେଇ ରବିବାର ନେବୁ। ଯଦି ରବିବାରକୁ ସୋମବାର ହଇ ମତେ ଚିହ୍ନିବୁ। ହଉ ଯା ଉଠେଇ ଦବୁ ଆଉ।